କୋଲକାତା ଦେଖନ୍ତୁ ପ୍ରବଳ ରସ୍ ସଜବାଜ ଦିନ ଆଉ ଦିବ୍ୟାଶ୍ରୀ ଆସିଛନ୍ତି ତା ସହିତ ଦେବାଂଶୀ ବି ଆସିଛନ୍ତି କାଲି ରଜ ଖେଳିବୁ ଦୋଳି ବଢ଼ିଆ ଦେଖନ୍ତୁ ଏଠି ଲିକି କ'ଣ ଚଏସ୍ କରୁଛି ଦେଖିବା ଆଜି ସଜବାଜ ଗାଁ ଦୋଳି ଖେଳିବ ଦୀପକ ମୁଁ ଆପଣମାନଙ୍କୁ ସ୍ୱାଗତ କରିଛି ଦୀପକ ସୁବାସୀ ବ୍ଲଗରେ ଆଉ ଗୋଟେ ନ୍ୟୁ ଆପଣମାନଙ୍କୁ ଦେଖେଇବି ରଜ ପୂର୍ବରୁ ଯେଉଁ ସଜବାଜ ସଜବାଜରେ ସପିଂ କେମିତିକା ଆଉ ବହୁତ ଜବରଦସ୍ତ ସପିଂ ଯାହା ଆଶା କରୁଛି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ସଜବାଜରେ ଯେଉଁଟାକି ବଜାର କୋଲକାତା ଆସିଥିଲୁ କେନ୍ଦ୍ରାପଡ଼ା ଚାଲନ୍ତୁ ଦେଖିବା ବହୁତ ବଢ଼ିଆ ସେ ସପିଂ କେମିତି କରିବୁ ଦେଖନ୍ତୁ ଆଉ ଲିକି ଡିସାଇଡ଼ କରିପାରୁନି କ'ଣ କିଣିବ ଚାଲନ୍ତୁ ଦେଖେଇବି ତା ତରଫରୁ ଗୋଟେ ରଜରେ ସଜର ଗୋଟେ ଫ୍ରେମ୍ ଲାଗିଛି ଜବରଦସ୍ତ ହେଇଛି ଦୁଇ ଭଉଣୀ ଯାକ ବସିଛନ୍ତି ବଜାର କୋଲକାତା କୋଲକାତା ଦେଖନ୍ତୁ ପ୍ରବଳ ରସ୍ ସଜବାଜ ଦିନ ଆଉ ଦିବ୍ୟାଶ୍ରୀ ଆସିଛନ୍ତି ତା ସହିତ ଦେବାଂଶୀ ବି ଆସିଛନ୍ତି କାଲି ରଜ ଖେଳିବୁ ଦୋଳି ବଢ଼ିଆ ଦେଖନ୍ତୁ ଏଠି ଲିକି କ'ଣ ଚଏସ୍ କରୁଛି ଦେଖିବା ଆଜି ସଜବାଜ ଗାଁ ଦୋଳି ଖେଳିବ ଆମେ ଏବେ ଆସିଛୁ ବଜାର କୋଲକାତା ପାଇଁ ନବର୍ଷ ସପିଂ ହବ ରଜର ରଜ ସପିଂ ହବ କେତେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ଦେଖ କ'ଣ ଦୁଇଟା ଏକା କଲର ନେବେ ଆଉ ଏକା କଲରର ଡ୍ରେସ୍ ପିନ୍ଧିଛନ୍ତି ଦେଖନ୍ତୁ ଶୁଭଶ୍ରୀ ଆଉ ଲିକି ଆଉ ଦେଖାଯାଉ କେଉଁ କଲର ଚୁଜ୍ କରୁଛନ୍ତି ଏଇଟା ହେଉଛି ପିଙ୍କ କଲର ପିଙ୍କ କଲର କ'ଣ ଚଏସ୍ ହେଉଛି ହଁ ଦେଖନ୍ତୁ ମେହେନ୍ଦି କରିଛନ୍ତି ସଜବାଜରେ ପୁରା ଜବରଦସ୍ତ ମେହେନ୍ଦି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଦେଖେଇଲ ଭଲସେ ୱା ଭେରି ନାଇସ୍ ଦେଖାଯାଉ ଦେଖନ୍ତୁ କେତେ ଭିଡ଼ ପୁରା ଜବରଦସ୍ତ ଭିଡ଼ ଅଛି କିଣିବେ ଡିସାଇଡ୍ କରିପାରୁନାହାନ୍ତି ଏଇ ଦେଖାଯାଉ ଲିକି କ'ଣ ଡିସାଇଡ଼ କରୁଛି କ'ଣ ନବ ବୋଲି ସେ ଡିସାଇଡ଼ କରିପାରୁନି କ'ଣ ନବ ଆଉ ଏପଟେ ତ ଦିବ୍ୟାଶ୍ରୀ ବହୁତ ଖୁସି ଅଛନ୍ତି କାହିଁକିନା ସଜବାଜ ସେଥିପାଇଁ ଦେଖନ୍ତୁ ପୁରା ମେହେନ୍ଦି ଫେହେନ୍ଦି କରି ପୁରା ଜବରଦସ୍ତ ତରିକାରେ ପୁରା ରେଡ଼ି ହେଇଯାଇଛନ୍ତି କାଲି ପାଇଁ କାଲି ସେ ଦୋଳିରେ ଖେଳିବେ ଏପଟେ ଦେବାଂଶୀ ବି ପୁରା ରେଡ଼ି ଚେକ୍ ଆଉଟ୍ ହେଉଛି ଏପଟେ ଦେଖନ୍ତୁ ଆଇସ୍କ୍ରିମ୍ ଷ୍ଟଲ୍ ବି ଲାଗିଛି ଆଜି ସଜବାଜ ଗୁପ୍ଚୁପ୍ ଖାଇବେ କ'ଣ ଏଇଟା ଏମ୍ ଓ ବଢ଼ିଆ ଲାଗିବ ଗୁପ୍ଚୁପ୍ ଦେହ ଖରାପ ଗୁପ୍ଚୁପ୍ ଖାଇଲେ ପେଟ ପୁଣି ଖରାପ ହବ କେତେ ଖୁସିର ସହିତ ଠିଆ ହେଇଛି ଆଉ ବହୁତ ଖୁସି ଅଛନ୍ତି ଆଜି ସପିଂ ପାଇଁ ଆସିଥିଲେ ତା ମାଉସୀ ଲିକିର ଆଉ ଦେଖନ୍ତୁ କେତେ ଜବରଦସ୍ତ ହେଇଛି ଆଉ ବହୁତ ଖୁସି ଅଛନ୍ତି ଦିବ୍ୟାଶ୍ରୀ ଆମର ଦିବ୍ୟାଶ୍ରୀ ମାମା ବହୁତ ଖୁସି ଦେଖନ୍ତୁ ରଜ ପୂର୍ବରୁ କେମିତି ହେଉଛନ୍ତି ମାନେ ଏଠି ଗୁପ୍ଚୁପ୍ ଖାଇବାକୁ ଆସିଲେ ଟେଷ୍ଟି ଟେଷ୍ଟି ଗୁପ୍ଚୁପ୍ ଟେଷ୍ଟ ଲାଗୁଛି ଟେଷ୍ଟ କମ୍ ଖା ଟେଷ୍ଟି ଗୁପ୍ଚୁପ୍ ଖାଇ ଦେଖନ୍ତୁ ଦିବ୍ୟାଶ୍ରୀ କେତେ ଇଣ୍ଟରେଷ୍ଟେଡ଼ ପୁରା ବହୁତ ବଢ଼ିଆ ସେ ଲିକି ଆଉ ମୋ ଝିଅ ଦିବ୍ୟାଶ୍ରୀ ଟାଣି ଦେଇଯାଉଛନ୍ତି ଗୁପ୍ଚୁପ୍କୁ ପୁରା ଘନ ଘନ କରି ଖାଇ ଦେଇଯାଉଛନ୍ତି ଗୁପ୍ଚୁପ୍ ବଢ଼ିଆ ସେ ଖାଉଛି ଭିଡ଼ିଓ ଥ୍ୟାଙ୍କ୍ ୟୁ
थैंक यू सो मच आपन को बहुत बहुत धन्यवाद आपन जो भाई भलपाय दौरान तो एमती भलपाय दौरान जब आप मन को छुब ए सजबाजर जो ब्लॉग टी मुझे आपते जल्दी पड़ते कमेंट बॉक्स से जहां सो दैट मत बुझा पड़ो मुझे रज पाई रेडी कर मनोरंजन रजपाई रेडी करी आपण बढ़िया ब्लॉग पूरा दोली फोली देखे गाँव में कि दोली लगाई तार ऊपर देखा थैंक यू सो मच जय जगन्नाथ।